ଆଉ କିଛି ମୁହୂର୍ତ୍ତର ଅପେକ୍ଷା ରହିଛି। ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିବେ। ମାଉସୀ କେଉଁଠୁ ଆସିଛନ୍ତି ଆପଣ? ଜଗତସିଂହପୁର। ବହୁତ ଇଚ୍ଛା ତ ଅଛି। ସକାଳୁ ହଁ ମନଟା ଭଲ ରହିବ, ଦେହରେ ଦେହଟା କେମିତି ଦିନଟା ଭଲ ଜଗା ଡୋରି ଲାଗିଲା ଆସିଲୁ ଆଉ। ହଁ ସେମିତି ତ ବହୁତ ଅଛି ସେମିତି ଠାକୁରଙ୍କର ହଁ ଆସିଲୁଣୁ ତିନି ଚାରି ଥର ଖଣ୍ଡେ। ନା କଷ୍ଟ ସେମିତି କିଛି ଲାଗୁନି, ମନ ତ ବହୁତ ଇଏ ଅଛି। ପ୍ରତିକ୍ରିୟା ନେବା ମାଉସୀ କ'ଣ ଏ ଲାଇନ କଷ୍ଟ କଷ୍ଟ ଦେଉଛି ଲାଇନ ଆପଣଙ୍କୁ? ନା ନା କଷ୍ଟ ନାହିଁ, ବହୁତ ବଢ଼ିଆ ଲାଗୁଛି। ଠାକୁରଙ୍କୁ ଦର୍ଶନ କରିବୁ ସକାଳୁ ସକାଳୁ, ବହୁତ ଭଲ ଲାଗୁଛି। ଆଶା ତ ବହୁତ ଅଛି, ସବୁ ତ ତାଙ୍କ ଉପରେ ନିର୍ଭର, ଆଉ କ'ଣ କହିବୁ। ଆଗରୁ ଆସିଥିଲୁ ଦୁଇ ତିନି ଥର ଆସିଛୁ, ଠାକୁର ଏମିତି ଆସିବୁ ଆସିବୁ ବୋଲି ଆସୁଛୁ କିନ୍ତୁ ଆସିପାରୁନୁ। ଏମିତି ସଡନ୍ ବାହାରିଲୁ ତ ଆମେ ତିନି ଚାରି ଭଉଣୀ ଆସିଛୁ ଏକାଠି। ହଁ ସଡନ୍ ବାହାରିଲୁ ତ ଆସିବାର। ଦେଖନ୍ତୁ ତ ଆମ ଦର୍ଶକ ଦେଖିବାକୁ ଚାହିଁବେ, ଚାରି ଭଉଣୀ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ନିହାତି ଭାବରେ। ହଁ ହଠାତ୍ ଇଚ୍ଛା ହେଲା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ ଯେ ବିକଳ ହେଲାଣି ମନ ଟିକେ ଦେଖିବାକୁ? ବାପାଙ୍କ ଶ୍ରାଦ୍ଧ ବର୍ଷକୁ ଥରେ ଆମେ ବାପ ଘରକୁ ଆସୁ, ସଡନ୍ ବାହାରିଲୁ ଚାଲ ଯିବା ଶ୍ରୀକ୍ଷେତ୍ର ମାନେ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବା। ଆମେ ଚାରି ଭଉଣୀ ଯାକ ଆସିଛୁ, ଏଠି ରୁମ୍ ନେଇ ରହିଛୁ, ଦୁଇ ତିନି ଦିନ ରହିବୁ, ତାପରେ ଠାକୁରଙ୍କୁ ଟିକେ ଭଲକି ମନ ଇଚ୍ଛା ଦେଖିବୁ, ତାପରେ ଯିବୁ। ମନ ଭରି ଦୁଃଖ କହିବୁ, ଠାକୁର ସବୁ ଅନ୍ତର୍ଯ୍ୟାମୀ ସହିତ ସମସ୍ତ ଦୁଃଖ ଜାଣିପାରୁଛନ୍ତି, ଆଉ ତାଙ୍କୁ ଆଉ କହିବୁ କ'ଣ କୁହନ୍ତୁନି। ଜଗା ଆଖି ଥିଲେ ଆମ ଆଖିରେ ମିଶିନା, ଆଖିରୁ ମାନେ ଲୁହ ବାହାରି ଯାଏ। ହଁ କାହିଁକି ଜାଣି ଆମେ ଜାଣିପାରୁନା, କିନ୍ତୁ ଆଖିରୁ ଲୁହ କରି ଆସେ ସତ ଠାକୁରଙ୍କର ମହିମା। ପ୍ରତିକ୍ରିୟା ଶୁଣୁଥିଲେ ସମସ୍ତେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ବ୍ୟାକୁଳ ହୋଇପଡ଼ୁଛନ୍ତି ଏବଂ କିଛି ମାଉସୀମାନେ ମଧ୍ୟ ବସିପଡ଼ୁଛନ୍ତି, ଯେହେତୁ ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି, ଟିକେ ଥକା ମାରି ବସିପଡ଼ୁଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଆମେ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି। ଅନେକ ସଂଖ୍ୟାରେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବା। କେଉଁଠୁ ଆସିଛନ୍ତି ଆପଣ? हम राजस्थान से आए हैं। राजस्थान से आए हैं, इतने दूर आए हैं महाप्रभु को दर्शन करने के लिए? दर्शन करने के लिए। लग रहा है मन में? बढ़िया लग रहा है। अच्छा लग रहा है। अच्छा लग रहा है। हम राजस्थान से आए हैं और बहुत सुहाना लग रहा है हमारे को यहाँ। दूध दोगने के लिए अच्छी अच्छी चीजें मिल रही है। हम भगवान जगन्नाथपुरी दर्शन करने के लिए आए हैं यहाँ। राजस्थान से आए हैं और हमारे धाम है यहाँ जगन्नाथपुरी। हमारी आस्था के अनुसार हिंदुओं में ये सब मान्यता है। आपके राजस्थान में कितने सारे भक्त हैं महाप्रभु जी का? राजस्थान में महाप्रभु का भक्त कितने सारे हैं? 25% लोग भक्त है इस टाइम में। अच्छा लगता है। 25% लोग भक्त हैं पूरे वैसे, पूरा है, पूरा राजस्थान भक्त है।